ବାଙ୍ଗାଲୋରରେ ଝିଅର ଜୀବନ ଚାଲିଗଲା, ଆଉ ଏବେ ପରିବାରର କାହାରି ଆଖିରୁ ଲୁହ ଶୁଖୁନି। ହଁ ଆଜ୍ଞା, ପରିବାର ପକ୍ଷରୁ ଝିଅର ମୃତ୍ୟୁ ଖବର ପାଇବା ପରେ କାନ୍ଦି କାନ୍ଦି ନେହୁରା ହେଉଛନ୍ତି, ଆଉ ଝିଅର ଶେଷ ଦର୍ଶନ ଟିକେ ଦେଖିବା ପାଇଁ ମା ଏପଟେ କାନ୍ଦି କାନ୍ଦି ଆକୁଳ ନିବେଦନ କରୁଛି। ଯାଜପୁର ଜିଲ୍ଲା ଦାନଗାଦୀ ବ୍ଲକ ଉଲ୍ଲଳ ପଞ୍ଚାୟତର ଗୋଡ଼ିଗୋଠ ଗାଁର ଖଗେଶ୍ୱର ଜେନାଙ୍କ ଝିଅ ହେଉଛନ୍ତି ଧରିତ୍ରୀ ଜେନା। ଦୀନଦୟାଲ ଗ୍ରାମୀଣ କୌଶଳ ଯୋଜନାରେ ତାଲିମ ନେଇ ସୁଦୂର ବେଙ୍ଗାଲୁରୁରେ ଦୀର୍ଘ 2 ବର୍ଷ ସାହିଲ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ରେ କାର୍ଯ୍ୟ କରୁଥିଲେ। ହେଲେ କାର୍ଯ୍ୟ କରୁଥିବା ବେଳେ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ତାଙ୍କ ଘରକୁ ତାଙ୍କ ଝିଅର ଜୀବନ ଚାଲିଯାଇଥିବା କଥା ଖବର ଆସିଥିଲା। ଏ ଖବର ଶୁଣି ଗାଁରେ ଏବଂ ପରିବାରରେ ଶୋକର ଛାୟା ଖେଳିଗଲା। ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି, ଆଉ ଶେଷ ଥର ପାଇଁ ନିଜ ଝିଅକୁ ଦେଖିବା ପାଇଁ ବେଙ୍ଗାଲୁରୁ କିପରି ନିଜ ଗାଁକୁ ଆସିପାରିବ ଝିଅ, ତାକୁ ନେଇ ପରିବାର ଲୋକେ ଚିନ୍ତା କରିବା ସହିତ ସରକାରଙ୍କୁ ଅନୁରୋଧ କରିଛନ୍ତି। କଣ ଖାଇଛନ୍ତି ବୋଲି ସୂଚନା ମିଳିଛି? ସିଏ ସେମିତି ଆଗେ କିଛି ସେମିତି କିଛି କହିଲେ ନାହିଁ, କହିଲେ ଆଗେ ଜ୍ୱର ହେଇଛି, ତାପରେ ଜ୍ୱର କହିଲେ ହେଇଛି, ତାପରେ ପୁଣି କଥା କହୁଥିଲେ କହିଲେ କ'ଣ ଖାଇଛି ବୋଲି, ଏମିତି ଆଉ କିଛି କହୁନାହାନ୍ତି। ସେ କହିଲେ ମୁଁ ପଚାରିନି ତାକୁ, କହିନି ପୁଅ କ'ଣ କେମିତି ଆମ ଝିଅ ସାଙ୍ଗରେ କଥା କରିଦେବୁ, ସେ କହିଲା ହଁ ଦେ କଥା କରିଦେମି, ମୁଁ ପାଖରେ ଅଛି। ମୁଁ କହିନି ଦେନି, ସେ ଦେଲା, କହିଲା କ'ଣ ଦେ କାନ୍ଦୁଛୁ? ମୁଁ କହିନି କାଲି ବୋଉ ବାବା ସବୁ କାନ୍ଦୁଛନ୍ତି, ଏଇଭଳିଆ କଥା ଶୁଣିକି ଶୋଇନାହାନ୍ତି, ତୋ ଦେହ କାଳ ଖରାପ। ସିଏ କହିଲା କିଛି ହେଲାନି, ସିଏ ଆଉ ବୋଉକୁ କହିନି, ବୋଉ ନେ କଥା ହେବୁ, ତୋ ଝିଅ ଫୋନ୍ କରିଛି। ସେ ବୋଉ ତ ହେଲା, ବୋଉ କାନ୍ଦିଲା କିନ୍ତୁ କଟିଗଲା। ପୁଣି ଥରେ ଲଗେଇନି, ଯେ ବାବା କହିଲେ ସେ ହାଲ କହିଲା, ମୋତେ କିଛି ଶୁଭିଲାନି, ମୁଁ ଛଡ଼େଇକି ଆଣି କଥା ହେନି। ଧରି ତୁ କଥା ହେନୁ, ବୋଉ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, କହିଲା ଦେଇ ମୋତେ ଭଲ ନାଗୁ, ମୁଁ କଲ୍ କରିମି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ସେମାନେ କହୁଛନ୍ତି ବାପା ମା ଆସି ଝିଅକୁ ନିଅ, ନଚେତ ଆମେ ଡ୍ରେନ୍ରେ ଫୋପାଡ଼ି ଦେବୁ। ଆଉ ଏଭଳି ଘଟଣା ବାପା ମାଙ୍କୁ ଆହୁରି ମର୍ମାହତ କରିଦେଇଛି। ଏ ପରିବାର ପକ୍ଷରୁ ଯାଜପୁର ରୋଡ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ପରିବାର ଲୋକେ ସନ୍ଦେହରେ ଅଛନ୍ତି ଯେ ଝିଅ କେମିତି ମୃତ୍ୟୁବରଣ କରିଲା, ଆଉ ଶେଷ ଦର୍ଶନ ପାଇଁ ସେମାନେ ଗୁହାରି କରିଛନ୍ତି। ଯାଜପୁର ଦାନଗାଦୀରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।